ନ୍ୟୁଜ୍ ଅଲଫାଜ୍ର ଆଜିର ସ୍ପୋର୍ଟସ୍ ଟାଇମ୍କୁ ୱେଲକମ୍ କରୁଛି ମୁଁ ନିଲିମା। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ସ୍ପୋର୍ଟସ୍ ଅପଡେଟ୍। ଭାରତୀୟ କ୍ରିକେଟ୍ ଦଳର ମଧ୍ୟକ୍ରମ ବ୍ୟାଟ୍ସମ୍ୟାନ୍ ତଥା ଟେଷ୍ଟ ଉପ ଅଧିନାୟକ ଆଜିଙ୍କ୍ୟ ରାହାଣେଙ୍କୁ ରବିବାର 33 ବର୍ଷ ପୂରିଲା। ସେଥିପାଇଁ ସାଥୀ ଖେଳାଳିଙ୍କ ସହ ପୂର୍ବତନ ଖେଳାଳିମାନେ ମଧ୍ୟ ଜନ୍ମଦିନରେ ଶୁଭେଚ୍ଛା ଓ ଶୁଭକାମନା ଜଣାଇଥିଲେ। ଭାରତୀୟ କ୍ରିକେଟ୍ ଦଳ କୌଣସି ପ୍ରାକ୍ପ୍ରସ୍ତୁତି ଓ ଅଭ୍ୟାସ ବିନା ଅଡ଼ୁଆରେ ପଡ଼ିପାରେ। ଇଂଲଣ୍ଡ ଗସ୍ତ କରିବା ପରିପ୍ରେକ୍ଷୀରେ ପୂର୍ବତନ ଅଧିନାୟକ ଦିଲୀପ ଭେଙ୍କସରକାର ଏଭଳି ମନ୍ତବ୍ୟ ଦେଇଛନ୍ତି। ଅନ୍ଲାଇନ୍ରେ ଚାଲିଥିବା ରାଜ୍ୟ 18 ବର୍ଷର କମ୍ ଓପନ୍ ଓ ବାଳିକା ଚେସ୍ ପ୍ରତିଯୋଗିତା ରବିବାର ଉଦ୍ଯାପିତ ହୋଇଛି। ପ୍ରତିଯୋଗିତାର ଓପନ୍ ବିଭାଗରେ ପୁରୀର ଜଗଦୀଶ ବାରିକ ବିଜେତା ହୋଇଥିବା ବେଳେ ତାଙ୍କ ପଛକୁ ଖୋର୍ଦ୍ଧାର ମନୀଷ କୁମାର ଦ୍ୱିତୀୟରେ ରହିଛନ୍ତି। ସେହିପରି ବାଳିକା ବିଭାଗରେ କଟକର ଅଙ୍କିତା ସାହୁ ଶୀର୍ଷରେ ରହିଥିବା ବେଳେ ତାଙ୍କ ପଛକୁ ଖୋର୍ଦ୍ଧାର ଜସିତା ରାଉତ ଉପବିଜେତା ହୋଇଛନ୍ତି। ମିଳିତ ଭାବେ ଚାଲିଥିବା ବିଶ୍ୱକପ୍ ଏବଂ ଏସିଆ କପ୍ କ୍ୱାଲିଫାୟାରରେ ପ୍ରତିଯୋଗିତାର ଆସନ୍ତାକାଲି ପଡ଼ୋଶୀ ବାଂଲାଦେଶକୁ ଭେଟିବାକୁ ଯାଉଛି ଭାରତୀୟ ଫୁଟବଲ ଦଳ। ସୋମବାର ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ବିଜୟ ହିଁ ଭାରତର ଆଶା ଉଜ୍ଜୀବିତ ରଖିପାରିବ, ଯାହାଦ୍ୱାରା ବିଶ୍ୱକପ୍ ଯୋଗ୍ୟତା ପର୍ଯ୍ୟାୟରେ 6 ବର୍ଷରେ ଭାରତ ପ୍ରଥମ ବିଜୟ ହେବ। ନ୍ୟୁଜିଲାଣ୍ଡ ବିପକ୍ଷରେ ପ୍ରଥମ ଟେଷ୍ଟ ଖେଳୁଥିବା ଇଂଲଣ୍ଡ ଦ୍ରୁତ ବୋଲର ଓଲି ରବିନସନ୍ ଅତୀତରେ ଅନେକ ଜାତିଆଣା ଟ୍ୱିଟ୍ କରିଥିଲେ, ଯାହା ବୁଧବାର ଗଣମାଧ୍ୟମରେ ଭାଇରାଲ ହୋଇଥିଲା। ଏଥିପାଇଁ ସେ କ୍ଷମା ମାଗିବା ସହ ନିଜ ବିବାଦୀୟ ଟ୍ୱିଟ୍କୁ ନେଇ ଲଜ୍ଜିତ ଥିବା କହିଛନ୍ତି। ନାଟକୀୟ ଘଟଣାକ୍ରମରେ କିଛି ସମୟ ରେସ୍ ବନ୍ଦ ରହି ପୁଣି ଥରେ ଆରମ୍ଭ ହୋଇଥିବା ଫର୍ମୁଲା 1ର ଆଜରବୈଜାନ ଗ୍ରାଣ୍ଡ ପ୍ରିରେ ମେକ୍ସିକୋର ରେଡ୍ବୁଲ୍ ଚାଳକ ସର୍ଗିଓ ପେରେଜ୍ ବିଜେତା ହୋଇଛନ୍ତି। ଚାରିଥର ଅଲିମ୍ପିକ୍ସ ବିଜେତା ବ୍ରିଟେନର କିମ୍ବଦନ୍ତୀ ଧାବକ ମୋ ଫାରା 10,000 ମିଟରର ଯୋଗ୍ୟତା ଅର୍ଜନ ସମୟ ଛୁଇଁବାର ବିଫଳ ହୋଇଛନ୍ତି। ସେପଟେ ନେଦରଲ୍ୟାଣ୍ଡର ଲମ୍ବ ଦୂରତ୍ୱ ଧାବିକା ସିଫାନ ହାସନ ରବିବାର ମହିଳା 10,000 ମିଟରରେ ନୂଆ ବିଶ୍ୱ କୀର୍ତ୍ତିମାନ କରିଛନ୍ତି। ଆମେରିକାର ଟ୍ରେଭେନ୍ ବମ୍ସେଲ ଟୋକିଓ ଅଲିମ୍ପିକ୍ସ ପୁରୁଷ 100 ମିଟର ଦୌଡ଼ର ଅନ୍ୟତମ ସ୍ୱର୍ଣ୍ଣପଦକ ଦାବିଦାର ଭାବେ ଉଭା ହୋଇଛନ୍ତି। ନ୍ୟୁଜ୍ ଅଲଫାଜ୍ର ଆଜିର ସ୍ପୋର୍ଟସ୍ ଟାଇମ୍କୁ ଏଇଠି ରଖୁଛି। ଅଧିକ ଜାଣିବା ପାଇଁ ନ୍ୟୁଜ୍ ଅଲଫାଜ୍କୁ ଲାଇକ୍ ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ନ୍ୟୁ ଅପଡେଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।